ମତେ କୁହନ୍ତୁ କାଲି ଦିନ 4ଟା ଭିତରେ ଆପଣ କୁହନ୍ତୁ ମୁଁ ସିଓର ଅଛି ଏତିକି ଭୋଟରେ ଆପଣ ଗୋଟେ ମତେ ଦେଖିକି ଲେଖିକି ଦେଇ ଦିଅନ୍ତୁ ସେ ତଳେ ଆପଣ ନଥିବେ ଡିବେଟରେ ମୁଁ ଆପଣଙ୍କୁ ପଚାରି ପାରିବି ମୁଁ ଜାଣିଛି କାହିଁକି ମୁଁ କାହିଁକି ଆମେ ସିଓର ଅଛୁ ଆମ ଭିତରେ କନଫିଡେନ୍ସ ଦ୍ୟାଟ୍ ଇଜ୍ ଏ ଭେରି ମାନେ ବହୁତ ଗୁଡ଼େ ରିଜନ୍ ଅଛି ଆପଣ ଗୋଟେ ଏକ୍ସାମ୍ପଲ୍ ଦେଉଥିଲି ବିଏସ୍ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମ୍ୟାଡ଼ାମ ଆପଣ ବହୁତ ଏକ୍ସାମ୍ପଲ୍ ଦେଉଛନ୍ତି ଆପଣ ବହୁତ କହୁଛନ୍ତି ଆପଣ ଲୋକଙ୍କ ରେଜଲ୍ଟ ମୁଁ ଯାହା କହୁଛି ରେଜଲ୍ଟ ଉପରେ କହୁଛି ନା ମୁଁ ଥୋଡ଼ି ନା ମୁଁ ନିଜେ ଜଜ୍ମେଣ୍ଟାଲ୍ ହେଇ କହୁଛି ମ୍ୟାଡ଼ାମ ମ୍ୟାଡ଼ାମ ତିନିଟାକ ରାଉଣ୍ଡରେ ଆଗେଇଲାଣି ଏବେ କେତେଟା 2000 ହେଇଗଲାଣି କୁହନ୍ତୁ କେତେଟା କେନ୍ଦ୍ର 252 କେନ୍ଦ୍ରରୁ ଦେଖିବେ ରୁହନ୍ତୁ ସେମାନେ ଯୋଉମାନେ କି ହିଂସା ଯୋଉମାନେ ସବୁ କରିଛନ୍ତି ଏତେ କନସ୍ପିରେସି କଲା ପରେ ମଧ୍ୟ ବିଜୁ ଜନତା ଦଳ କେମିତି ଜିତିଲା ସେ ବସିକି ରାତିରେ କଲା ପରେ ମଧ୍ୟ ଲୋକ କେମିତି ଦେଲେ ବିଜୁ ଜନତା ଦଳକୁ ଭୋଟ ଇଏ ପ୍ରଭୁ କାହିଁକି ନା ଏମାନେ ଜାଣୁନାହାନ୍ତି ମ୍ୟାଡମ କିଏ ବିଳବିଳେଇବ ସେଟା ମୁଁ ତ ଜାଣିପାରିବିନି କି ଦର୍ଶକ ଜାଣିପାରିବେନି ଏବେ କିଏ ବିଳବିଳଉଥିବ ଆଉ ଲାଷ୍ଟ 5 ଡେଜ୍ ହେଲା କିଏ ବିଳବିଳଉଛି ଶୁଣନ୍ତୁ ମହିଳା ମାନଙ୍କ କଥା କହୁଛି ଆପଣ ଯେମିତି ମତେ କହିଲେ କି ମୋନାଲିସା ମ୍ୟାଡମ ଗୋଟେ ବଢିଆ ଜିନିଷ କହନ୍ତି ମୁଁ ଯେତେବେଳେ ବିଲକିସ ବାନୋ କେସ୍ଟା ପଢିଥିଲି ମୁଁ ଭାବିଥିଲି ବିଲକିସ ବାନୋ କେସ୍ ରେ ସେ ନିର୍ଦ୍ଦୋଷ ଯୋଉମାନେ ଦୋଷୀ ଅଛନ୍ତି କେବେ ବି ଏକୁଟାଲ ହବନି ଲେଟ୍ ମି କମ୍ପ୍ଲିଟ ତ ଯେତେବେଳେ ବିଲକିସ ବାନୋ କେସ୍ ରେ କେସ୍ଟା ଟିକେ ଆପଣ ଲାଷ୍ଟ ଡିବେଟ୍ ରେ ମୁଁ ଆପଣଙ୍କୁ କହିଥିଲି ଆପଣ ଟିକେ ଆପଣ ଟିକେ ଆପଣ ଜଣେ ଆଡଭୋକେଟ ଟିକେ ପଢାପଢି କରିକି ଆସନ୍ତୁ ବୋଲି କହିଥିଲି ମ୍ୟାଡମ ପିପିଲି କେସ୍ ଆପଣଙ୍କର ମନେ ଥିବ ଯଦି ଆସି ମତେ ଆଟାକ୍ କରିବେ ଆମେ ବିଲକିସ ବାନୋ କେସ୍ କୁ ମ୍ୟାଡମ ଆପଣଙ୍କର ମନେ ଥିବ ଲାଷ୍ଟ ଡିବେଟ୍ ରେ ମୁଁ କହିଥିଲି ଯେ ପିପିଲି କେସ୍ ରେ ଅପଡେଟ୍ ହେଇକି ଆସିବେ ଆପଣ ମଧ୍ୟ ଅପଡେଟ୍ ହେଇକି ଆସିଲେନି ମ୍ୟାଡମ ଆମ ଜଷ୍ଟିସ ସିଷ୍ଟମ ଆପଣ ପରିବର୍ତ୍ତନ କରିଦେଲେ କି ଯୋଉ ରେପିଷ୍ଟ ମାନଙ୍କୁ ଫୁଲ ମାର ଦେଇ କି ମହିଳା ମାନଙ୍କୁ ଅସମ୍ମାନ କଲେ ଟିକିରି ଶିକ୍ଷୟତ୍ରୀ ଶିକ୍ଷୟତ୍ରୀ କିଏ ନେଇଥିଲା କୁନ୍ଦୁଲି ଶିକ୍ଷୟତ୍ରୀ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ କିଏ ନେଇଥିଲା କେବେ ନେଇଥିଲା ମ୍ୟାଡମ କେବେ ନେଇଥିଲା ପ୍ରଥମେ କିଏ ଇନକ୍ୱାରୀ ଗଲା କିଏ ନେଇଥିଲା ଆପଣ କହୁନା କ୍ରାଇମ ବ୍ରାଞ୍ଚ କଲା ପ୍ରଥମେ ମ୍ୟାଡମ କ୍ରାଇମ ବ୍ରାଞ୍ଚ କଲା ମ୍ୟାଡମ ଆପଣ ଜଣେ ଆଡଭୋକେଟ ମ୍ୟାଡମ ମୁଁ ବାରମ୍ବାର କହୁଛି ଆପଣ ଟିକେ ଅପଡେଟ ହେଇକି ଆସନ୍ତୁ ପ୍ରଥମେ କ୍ରାଇମ ବ୍ରାଞ୍ଚ କରିଥିଲା ଶୁଣନ୍ତୁ ଟିକିରି କେସ କିଏ କ୍ରାଇମ ବ୍ରାଞ୍ଚ କଲା ମ୍ୟାଡମ କ୍ରାଇମ ବ୍ରାଞ୍ଚ କରିଥିଲା ପ୍ରମାଣ ସବୁ ନଷ୍ଟ ହେଇଗଲା ପରେ ସିବିଆଇ ଆସିଲେ କଣ କଲେ ଦୁର୍ଗାଶିଷ ମତେ କୁ ମୁଁ ଆପଣଙ୍କୁ ଗୋଟିଏ ଗୋଟେ କ୍ୱେଶ୍ଚିନ୍ ପଚାରି ଫର୍ଷ୍ଟ ଟାଇମ୍ ପିପିଲ କେସ୍ କ'ଣ ହେଲା କୁହନ୍ତୁ କ'ଣ ଅଛି ଟ୍ରାଏଲ ଅଛି ବର୍ତ୍ତମାନ ଆମର ହାଇକୋର୍ଟରେ ଏଇଟା ପେଣ୍ଡିଂ ଅଛି କିଏ କରିଛି ରାଜ୍ୟ ସରକାର କରିଛନ୍ତି ମ୍ୟାଡମ ରାଜ୍ୟ ସରକାର କରନ୍ତି ନା ଆପଣ ମୁଁ କରନ୍ତି ମ୍ୟାଡମ ରାଜ୍ୟ ସରକାର ମୁଁ କ'ଣ କରନ୍ତି ଆପଣ ଗୋଟେ ଗୋଟେ କେସ୍ ପ୍ରଣ ମୁଁ କହୁଛି ଆପଣ ଶୁଣନ୍ତୁ ଆପଣ ଜଣେ ମହିଳା ଆପଣ କହୁଛନ୍ତି ନା ପାଇଲେ ମ୍ୟାଡମ 12 ବର୍ଷ ହେଇଗଲାଣି ସମସ୍ତେ ବିହା ହେଇଗଲେ ଖଲାସ ହେଇଗଲେ ଆପଣ କହୁଛନ୍ତି ନା ପାଇଲେ ଦୁର୍ଗାଶିଷ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଛି ଆମ କଣ ଇନଭେଷ୍ଟିଗେସନ କଲା ମ୍ୟାଡମ କଣ ଇନଭେଷ୍ଟିଗେସନ କଲା ଏହାକୁ ହାତରେ ନେବେ ଆଉ ନିଜେ ନିଜେ ଆମେ ବସିକି ବିଚାର କରିବା ଏହାକୁ ହାତକୁ ନବା ମାନେ କ୍ରାଇମ ବ୍ରାଞ୍ଚ ଇନକ୍ୱାରୀ କରୁଥିଲା ମ୍ୟାଡମ ପିପିଲି କେସ ରେ ସମସ୍ତେ ନିର୍ଦ୍ଦୋଷ ରେ ଖଲାସ ହେଇଗଲେ ଯେ ଥିଲା ଇନକ୍ୱାରୀ ବର୍ତ୍ତମାନ ସେଇଟା ବି ଟ୍ରାଏଲ ରେ ଅଛି କଣ ଟ୍ରାଏଲ ଅଛି ମ୍ୟାଡମ ଭ୍ରମିତ କରନ୍ତୁନି ଭ୍ରମିତ କରନ୍ତୁନି ମୁଁ ଆପଣଙ୍କୁ କହିଥିଲି ଆପଣ ଅପଡେଟ ହେଇକି ଆସିବେ ଲାଷ୍ଟ ଟାଇମ ଆପଣ ଷ୍ଟୁଡିଓ ରେ ମତେ ଚ୍ୟାଲେଞ୍ଜ କରିଥିଲେ ଆପଣ ମତେ ଚ୍ୟାଲେଞ୍ଜ କରିଥିଲେ ଯେ ଆପଣ ଭୁଲ କହିଥିଲେ ଆପଣ ମିଛ କହିକି କହିଲେ ସେମାନେ ବାହାରେ ଅଛନ୍ତି ଆପଣ ମିଛ କହିଲେ ସେମାନେ ଜେଲରେ ଅଛନ୍ତି ଆପଣ ମିଛ କହିଲେ ଜାଣିଛନ୍ତି ଆମେ ଦଉଛୁ ସ୍ୱାବଲମ୍ବୀ ଆମେ ହେଲୁ ସ୍ୱାଭିମାନ ମହିଳା ମାନେ ଆପଣ କହୁଛନ୍ତି ନ୍ୟାୟ ମିଳିଛି।